ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to କଲ୍କି ଏଜୁକେସନ୍। ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସିଛି। ତମର ଯେଉଁ +2 ଛାତ୍ରଛାତ୍ରୀମାନେ, ଯେଉଁମାନେ +2ର ବୋର୍ଡ଼ ଏକ୍ଜାମ୍ ଦେଇଥିଲ, ତ ତମମାନଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ବା ସିଏଚ୍ଏସ୍ଇ ତରଫରୁ ବହୁତ ବଡ଼ ଅପଡେଟ୍ ଆସିଛି। କ'ଣ ଅପଡେଟ୍ ଆସିଛି ନା, ତମ ରେଜଲ୍ଟ କେବେ ପ୍ରକାଶ ପାଇବ ସେ ନେଇ ବହୁତ ବଡ଼ ଅପଡେଟ୍ ଆସିଛି। ପର୍ଟିକୁଲାର ଡେଟ୍ ମଧ୍ୟ ମେନସନ୍ କରାଯାଇଛି। ତ ସେ ସବୁ ବିଷୟରେ ଭିଡ଼ିଓ ଡିସ୍କସନ୍ କରିବା। ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ଚାଲନ୍ତୁ ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସମସ୍ତଙ୍କୁ କହିବାକୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତ ଦେଖିପାରୁଥିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ସିଏଚ୍ଏସ୍ଇ ଓଡ଼ିଶାର ତମର ବିଜ୍ଞପ୍ତି ସଂଖ୍ୟା ସିଏଚ୍ଏସ୍ଇ 2026 451। ତ ତାରିଖ କେତେ ନା 17 ମେ 2026। ତମ ଜରୁରୀ ସୂଚନା। ଜରୁରୀ ସୂଚନାଟି କ'ଣ ଅଛି ପିଲାମାନେ? ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଏହି ବିଜ୍ଞପ୍ତି ମାଧ୍ୟମରେ ଅବଗତି କରାଯାଉଛି କି ଖୁବ୍ ଶୀଘ୍ର ଯୁକ୍ତ 2 ପରୀକ୍ଷା ଫଳ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଏଥିପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତାରିଖ ଘୋଷଣା: ଆସନ୍ତା 2 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବାର ସଠିକ ତାରିଖ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ଏହି ସୂଚନା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ପିଲାମାନେ, ତମର ସେ ଗଣଶିକ୍ଷା ମନ୍ତ୍ରୀ କିଏ ନା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। କ'ଣ କହିଛନ୍ତି ନା, କହିଛନ୍ତି ଯେ ଆସନ୍ତା 2 ଦିନ ମଧ୍ୟରେ କେବେ ତମ ରେଜଲ୍ଟ ବାହାରିବ, ସେ ପର୍ଟିକୁଲାର ଡେଟ୍ଟି ତମମାନଙ୍କୁ କୁହାଯିବ। ତ ପରୀକ୍ଷା ଫଳ ପ୍ରକାଶନ: କଳା ବା ଆର୍ଟସ, ବିଜ୍ଞାନ ବା ସାଇନ୍ସ ଏବଂ ବାଣିଜ୍ୟ ବା କମର୍ସ ବିଭାଗର ପରୀକ୍ଷାର ଫଳ ଏକା ସଙ୍ଗରେ ପ୍ରକାଶ ପାଇବ। ଗୋଟିଏ ଦିନରେ ହିଁ ତମର ତିନୋଟି ଯାକ ଷ୍ଟ୍ରିମ୍ର ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀଙ୍କ ସଂଖ୍ୟା କେତେ ଥିଲା ନା, ଚଳିତ ବର୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜର ପରୀକ୍ଷା ଫଳକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପରୀକ୍ଷାର ଅବଧି: ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ 18 ତାରିଖରୁ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଯୁକ୍ତ 2 ପରୀକ୍ଷାର ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜ ସଠିକ ପରୀକ୍ଷା ଫଳ ଜାଣିବା ପାଇଁ ଓଡ଼ିଶା ସରକାରଙ୍କ ଅଫିସିଆଲ ୱେବସାଇଟ୍ odisharesults.nic.in କିମ୍ବା ତମର ccscodisha.nic.in ଉପରେ ନିଜର ନଜର ରଖିବାକୁ ଅନୁରୋଧ କରାଯାଉଛି। କିମ୍ବା ଆଉ ଗୋଟେ ପିଲାମାନେ, ତମମାନଙ୍କୁ ଯେମିତି କହିଥିଲି, ଇଣ୍ଡିଆ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ତ ଇଣ୍ଡିଆ ରେଜଲ୍ଟ ମଧ୍ୟ ନଜର ରଖିବ। ତ ପିଲାମାନେ, ଏଇଟା ଦେଖିପାରୁଥିବ, ତମର ଅଫିସିଆଲ ୱେବସାଇଟ୍, ଅଫିସିଆଲ ନୋଟିସଟି ଅଛି। ତ ପିଲାମାନେ, ବହୁତ ବହୁତ ଜଲ୍ଦି ତମମାନଙ୍କ ରେଜଲ୍ଟ ପାଇବ। ତମମାନଙ୍କୁ ମୁଁ ଯେମିତି ଆଗରୁ କହିଥିଲି, 19ରୁ 20 ତାରିଖ ମଧ୍ୟରେ ତମ ରେଜଲ୍ଟ କେବେ ବାହାରିବ ସେ ବିଷୟ ଜଣାଯିବ। ତ ସେଥିପାଇଁ ସମସ୍ତେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ପିଲାମାନେ, ସମସ୍ତେ ସବସ୍କ୍ରାଇବ୍ କରିଯିବ। ତ ପିଲାମାନେ, ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହବ।